ଖଣି ଅଞ୍ଚଳରେ ଚାଲିଛି 30ରୁ ଉର୍ଦ୍ଧ ଖଣି। ହଜାର ହଜାର କୋଟି ଟଙ୍କାର ଲାଭବାନ ହେଉଛନ୍ତି ଖଣି ମାଲିକ। ସରକାରଙ୍କ ରାଜ୍ୟ ରାଜକୋଷକୁ ବି ଯାଉଛି ହଜାର ହଜାର କୋଟି ଟଙ୍କା। ହେଲେ କାନ୍ଦୁଛି ହଜାର ହଜାର କୋଟି ଟଙ୍କା ଯୋଗାଉଥିବା କୋଇଡ଼ା। କୋଇଡ଼ା ପ୍ରତି ଦୃଷ୍ଟି ଦେଉନାହାନ୍ତି ରାଜ୍ୟ ସରକାର ଓ ଖଣି କମ୍ପାନୀ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଖଣି ଅଞ୍ଚଳ ସାରା ରାଜ୍ୟ ଓ ଦେଶରେ ବେଶ୍ ପରିଚିତ। କୋଇଡ଼ାରେ ବର୍ତ୍ତମାନ 30ରୁ ଉର୍ଦ୍ଧ ଖଣି ଚାଲୁ ରହିଛି। ଏହି କୋଇଡ଼ାରୁ ରାଜ୍ୟ ରାଜକୋଷକୁ ହଜାର ହଜାର କୋଟି ଟଙ୍କା ରାଜସ୍ୱ ଯାଉଥିବା ବେଳେ ଖଣି ମାଲିକମାନେ ବି ମାଲେମାଲ ହେଉଛନ୍ତି। କିନ୍ତୁ କୋଇଡ଼ା ପ୍ରତି ଦୃଷ୍ଟି ଦେଉନାହାନ୍ତି ରାଜ୍ୟ ସରକାର କି ଖଣି କମ୍ପାନୀ, ଯେଉଁଥିପାଇଁ ଆଜି କାନ୍ଦୁଛି କୋଇଡ଼ା, ହସୁଛନ୍ତି ଖଣି ମାଲିକ। ଆଜି ଆମେ ଯିବା କୋଇଡ଼ା ଅଞ୍ଚଳର ତେହେରେଇଠାରୁ ମଣ୍ଡଯୋଡ଼ା। ତେହେରେଇଠାରୁ ମଣ୍ଡଯୋଡ଼ା ରାସ୍ତା ପାଖାପାଖି 10 କିଲୋମିଟର ରାସ୍ତା ଏବେ ସାଜିଛି ମରଣ ଯନ୍ତା। ଏହି ରାସ୍ତାରେ ପ୍ରତ୍ୟେକ ଦିନ ଶହ ଶହ ଗାଡ଼ି ଲୌହ ପଥର ପରିବହନ କରିବା ପାଇଁ ଯାତାୟତ କରୁଥିବା ବେଳେ ଏହି ରାସ୍ତା ପ୍ରତି କାହାରି ଦୃଷ୍ଟି ପଡ଼ୁନି। ରାସ୍ତା ଖରାପ ଯୋଗୁଁ ବାଇକ୍ ଆରୋହୀ ଓ ନିକଟସ୍ଥ ଗ୍ରାମବାସୀ ଯାତାୟତ କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତ ମାସ ଏପ୍ରିଲ 28 ତାରିଖରେ ନିକଟସ୍ଥ ଗ୍ରାମର ଜଣେ ଯୁବକ କୌଣସି କାମରେ ଚାଲି ଚାଲି ଯାଉଥିବା ବେଳେ ପାନପୋଷିଆ ନିକଟରେ ଏକ ଅଜଣା ଗାଡ଼ି ଧକ୍କାରେ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଏହିଭଳି ବିଭିନ୍ନ ସମୟରେ ଏହି ରାସ୍ତାରେ ଦୁର୍ଘଟଣା ଘଟୁଥିଲେ ମଧ୍ୟ ନଜର ଦେଉନାହାନ୍ତି ଖଣି କମ୍ପାନୀ। ଏହି ରାସ୍ତାରେ ପ୍ରକାଶ ଇଣ୍ଡଷ୍ଟ୍ରି ଓ ନୀଳାଚଳ ଖଣିର ଲୌହ ପଥର ବୋଝେଇ ଗାଡ଼ି ଯାତାୟତ କରିଥାନ୍ତି। ଆଗକୁ ବର୍ଷା ଦିନ ଆସୁଥିବାରୁ ଏହି ରାସ୍ତାର ମରାମତି ଉପରେ ପ୍ରଶାସନ ଓ ଏହି ଦୁଇ ଖଣି ନଜର ଦେଇ ତୁରନ୍ତ ରାସ୍ତା କାମ କରିବାକୁ ସାଧାରଣରେ ଦାବି ହେଉଛି। ସୁନ୍ଦରଗଡ଼ରୁ ନଗେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।